ନଷ୍ଟ ଓ ବ୍ୟାପକ କ୍ଷୟକ୍ଷତି। ମାନ୍ୟବର ବାଚସ୍ପତି ମହୋଦୟ, ଆଜି ମୋର ବି ଏଇ କୋଶ୍ଚିନ୍ଟି ଥିଲା ଷ୍ଟାର କୋଶ୍ଚିନ୍, କିନ୍ତୁ ଆଜି ପଡ଼ିଲା ନାହିଁ। ଅନୁଗୁଳ ବିଧାନସଭାର ଅନୁଗୁଳ ବ୍ଲକ ଆଉ ବଅଁରପାଳ ଦୁଇଟା ଜାଗାରେ ବର୍ତ୍ତମାନ ଆପଣଙ୍କର ହାତୀ ଏତେ ମାତ୍ରାରେ ବୁଲୁଛନ୍ତି, ଯେଉଁଟା ସବୁ ସଦସ୍ୟ ପ୍ରାୟ ଏହାପରେ କମ୍ପ୍ଲେନ୍ କଲେଣି। ହାତୀ ଇଏରେ ଆପଣ ସରକାରଙ୍କ ତରଫରୁ ସହାୟକ ରାଶି ଆମର ମନୁଷ୍ୟ ମୃତ୍ୟୁ, ମାନସିକ ଶାରୀରିକ କ୍ଷତି, ବାସଗୃହ କ୍ଷତି, ଗୃହପାଳିତ ପଶୁ ପକ୍ଷୀ ଯାହା ଦିଆଯାଉଛି ସେ ଠିକ୍ ଠିକ୍ ଅଛି। ଏହାପରେ ମୋର କହିବା କଥା ଯେ ବର୍ତ୍ତମାନ ଯେଉଁ ଚାଷୀ ଅଞ୍ଚଳରେ ଆମର ଯେଉଁ ଚାଷ କଲାବେଳେ ହାତୀ ଯେତେବେଳେ ଯାଇକି ସେ ଜାଗାରେ ଚାଷ ନଷ୍ଟ କରୁଛି, ଚାଷୀ ଡରିକି ସେ ଜାଗାକୁ ଯାଉନାହିଁ। ଗୋଟେ ଚାଷୀର ବର୍ତ୍ତମାନ ଯେତେବେଳେ ଚାଷ ବନ୍ଦ ହେଇଯାଉଛି, ବର୍ଷ ସାରା ସେ ଉପରେ ଆଉ ଚାଷ କରିପାରୁନି କି ତା ପରିବାର ଚଳାଇବା ପାଇଁ ବି ସକ୍ଷମ ନୁହେଁ। ତେଣୁ ଯେଉଁ ଚାଷ ପାଇଁ ଯେଉଁ ଫସଲ କ୍ଷୟକ୍ଷତି ପାଇଁ ଯେଉଁ ଦିଆଯାଉଛି, ଆପଣ ଫସଲ କ୍ଷୟକ୍ଷତି ଶସ୍ୟ ଜାତୀୟ ପାଇଁ ପ୍ରତି ଏକର 20,000 ଏବଂ ଫସଲ କ୍ଷୟକ୍ଷତି ଅର୍ଥକାରୀ ପାଇଁ 25,000 ଏବଂ ବାସଗୃହ କ୍ଷତି ପାଇଁ 10,000, ବାସଗୃହ କ୍ଷତି ପାଇଁ 20,000। ଏଗୁଡ଼ାକ ଟିକେ ଆଉ ଯଦି ଏଠି ମନ୍ତ୍ରୀ ମହୋଦୟ ବି ଅଛନ୍ତି, ୟା ଉପରେ ଟିକେ ଆଉ ଟିକେ ପୁନର୍ବିଚାର କରାଯାଏ। ତ ଚାଷୀ ଯେଉଁଭଳି ଭାବରେ କ୍ଷତି ସହୁଛି ବା ବର୍ଷ ସାରା ତାର ଚାଷ ବନ୍ଦ ହେଇଯାଉଛି ଏବଂ ହାତୀମାନେ ବର୍ତ୍ତମାନ ଯେପରି ଭାବରେ ଅନୁଗୁଳ ସେ ଅନୁଗୁଳ ବ୍ଲକ ଆଉ ବଅଁରପାଳ ଭିତରେ ପାଖାପାଖି 70 75 ହାତୀ ସେଠୁ ଜାଗା ଛାଡ଼ିକି ଯାଉନାହାନ୍ତି। ଗୋଟେ ରନ୍ତଲେଇ ପଞ୍ଚାୟତ ଅଛି ଆପଣଙ୍କର, ବଉଳିଗଡ଼, ସନ୍ତ୍ରୀ ଆଉ ବନ୍ତଳା ଅଞ୍ଚଳରୁ ହାତୀ ଗୁଡ଼ାକ ବର୍ତ୍ତମାନ ସୁଦ୍ଧା ବି ଲୋକ ଭୟଭୀତ ହେଇକି ଚାଷ କରିବାକୁ ଯାଉନାହାନ୍ତି କି ସେ ରାସ୍ତାରେ ଯିବା ପାଇଁ ଡରୁଛନ୍ତି ସନ୍ଧ୍ୟା ହେଲେ। ତେଣୁ ୟା ଉପରେ ଆପଣଙ୍କ ମାଧ୍ୟମରେ ମୁଁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ତୁରନ୍ତ ଟିକେ ବିଚାର କରିବେ ଏବଂ ସେ ଅଞ୍ଚଳରେ ଯେଉଁ ଭୟଭୀତ ହେଇକି ଅଛନ୍ତି ଚାଷୀ ସହିତ ଆମର ଜନସାଧାରଣ, ତା ପ୍ରତି କ'ଣ ଟିକେ ପଦକ୍ଷେପ ନେଲେ ଆମେ ବିଧାନସଭା ତରଫରୁ ଆପଣଙ୍କୁ ଚିରଉପକୃତ। ମାନ୍ୟବର ବିଧାୟକ।